ଯେତେବେଳେ ଆମେ ଏହାକୁ ଅନୁଭବ କଲୁ ଯେ ଇଏ ଗୋଟେ ମହାଦୁର୍ନୀତି ହେଇଛି, ସେତେବେଳେ ସର୍ବପ୍ରଥମେ ଓଡ଼ିଶା ବିକାଶ ପରିଷଦ ଜୁନ 8 ତାରିଖରେ ମାନ୍ୟବର ଲୋକାୟୁକ୍ତଙ୍କର ଦ୍ୱାରସ୍ଥ ହେଇଥିଲା ଏବଂ ତାପରେ ଯେ ବିଭିନ୍ନ ପର୍ଯ୍ୟାୟରେ ଶୁଣାଣିଲେ, ଆଜି ଆମେ ବି ବାରମ୍ବାର କହିଛୁ ନିଶ୍ଚୟ ଭାବରେ ଆମେ ଲୋକାୟୁକ୍ତଙ୍କ ମାନ୍ୟବର ଲୋକାୟୁକ୍ତ ଯୋଉ ରାୟ ଦେବେ ନିଶ୍ଚିନ୍ତ ଭାବରେ ଏଇଟା ରାଜ୍ୟବାସୀଙ୍କ ପାଇଁ ଗୋଟେ ସ୍ୱାଗତ ଯୋଗ୍ୟ ହେବ ବା ରାଜ୍ୟବାସୀଙ୍କ ହିତରେ ଯିବ ଏବଂ ଯାହା ଆମେ ଆଶା କରୁଥିଲୁ ତାହା ହିଁ ହେଇ। ହ୍ୟାଲୋ କୁହନ୍ତୁ କୁହନ୍ତୁ ସୁଶାନ୍ତ ବାବୁ କୁହନ୍ତୁ। ହ୍ୟାଲୋ ଆଜ୍ଞା ଆଜ୍ଞା କୁହନ୍ତୁ। ହ୍ୟାଲୋ ଆଜ୍ଞା କୁହନ୍ତୁ। ତେଣୁ ଯେତେବେଳେ ପ୍ରଥମ ଥର ମାମଲାର ଶୁଣାଣି ଥିଲା ସେତେବେଳେ ସରକାରଙ୍କ କୌଣସି ଅଧିକାରୀ ଉପସ୍ଥିତ ନଥିଲେ, ଯାହାଙ୍କୁ ନେଇକି ଆମେ ମାନ୍ୟବର ଲୋକାୟୁକ୍ତଙ୍କ ନିକଟରେ ଓଡ଼ିଶା ବିକାଶ ପରିଷଦ ପକ୍ଷରୁ ଦାବି ଉପସ୍ଥାପନ କରାଯାଇଥିଲା ଯେ ସାର୍ ସେମାନଙ୍କର ପର୍ସନାଲ ଆପିୟରାନ୍ସ କରାଯାଉ, ଏବଂ ପରବର୍ତ୍ତୀ ସମୟରେ ବିଭିନ୍ନ ସମୟରେ ସେମାନେ ହାଜର ହୋଇଥିଲେ ମାନ୍ୟବର ଲୋକାୟୁକ୍ତଙ୍କ ନିକଟରେ ଏବଂ ସବୁ ପକ୍ଷର ଯୁକ୍ତି ଶୁଣିଲା ପରେ ଆଜି ମାନ୍ୟବର ଲୋକାୟୁକ୍ତ ଯୋଉ ନ୍ୟାୟ ଶୁଣାଇଛନ୍ତି, ଘଟଣାର ଭିଜିଲାନ୍ସ ଇନକ୍ୱାରି ଅର୍ଡର ଦେଇଛନ୍ତି, ଏହା ନିଶ୍ଚିନ୍ତ ଭାବରେ ଗୋଟେ ସ୍ୱାଗତ ଯୋଗ୍ୟ ଏବଂ ଆମେ ଚାହୁଁଛୁ ଏହାଦ୍ୱାରା ସତ ନିଶ୍ଚୟ ଭାବରେ ପଦାକୁ ଆସିପାରିବ ଏବଂ ସତର ପ୍ରତିଫଳନ ହେଇପାରିବ। ନିହାତି ସୁଶାନ୍ତ ବାବୁ, ଏଠି ମନ୍ତ୍ରୀସ୍ତରୀୟ କମିଟିର ବି ଭୂମିକା ସନ୍ଦେହ ଘରକୁ ଆସୁଛି। ଆଜ୍ଞା ସେମାନେ କେମିତି ତଦନ୍ତ ପରିସରକୁ ଆସିବେ? ହ୍ୟାଲୋ ଆଜ୍ଞା ସୁଶାନ୍ତ ବାବୁ। ହଁ ଆଜ୍ଞା କୁହନ୍ତୁ। ଏଠି ଯୋଉ ମନ୍ତ୍ରୀସ୍ତରୀୟ କମିଟି ପର୍ଚେଜ ପାଇଁ ବା ପ୍ରୋକ୍ୟୁରମେଣ୍ଟ ପାଇଁ ସେଥିରେ ନିରଞ୍ଜନ ପୂଜାରୀ, ପ୍ରତାପ ଜେନା, ନବ ଦାସ, ସୁଧା ମାରାଣ୍ଡି ଏବଂ ଟୁକୁନି ସାହୁ ଥିଲେ। ଏ ମନ୍ତ୍ରୀସ୍ତରୀଙ୍କ ଏମାନଙ୍କ ଭୂମିକା ବି ସନ୍ଦେହ କରୁ, ସେମାନେ କେମିତି ତଦନ୍ତ ପରିସର? ଆଜ୍ଞା ମନ୍ତ୍ରୀସ୍ତରୀୟ କମିଟି ହଉଛି ଗୋଟେ ଆପେକ୍ସ ଡିସିସନ ଟେକିଂ ବଡି ଏବଂ ସେମାନେ ହିଁ ସବୁ ଜିନିଷର ତଦାରଖ କରିବାର ଦାୟିତ୍ୱ ଥିଲା ସେମାନଙ୍କର, କିନ୍ତୁ ପ୍ରତ୍ୟେକ ସମୟରେ ଦେଖାଯାଇଛି ଯେ ମିଡିଆରେ ଯୋଉ ପ୍ରକାର କଥାବାର୍ତ୍ତା ଆସୁଥିଲା ବା ମିଡିଆରେ ଯୋଉମାନେ ପ୍ରେସ କନଫରେନ୍ସରେ ମାନ୍ୟବର ବିଭାଗୀୟ ମନ୍ତ୍ରୀ ଗୋଟେ କଥା କହିଲା ବେଳକୁ ସଚିବ ଗୋଟେ ପ୍ରକାର କଥା କହିଲେଣି, ତେଣୁ ଆ ଭିତରେ ଗୋଟେ ତାଳମେଳ ରହୁନଥିଲା। ତେଣୁ ନିଶ୍ଚିନ୍ତ ଭାବରେ ସେ ଯୋଉ ମିନିଷ୍ଟ୍ରିଆଲ କମିଟିକୁ ବି ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ କରାଯିବା ଦରକାର।